ଆଜିକାଲି ଚାକଚକ୍ୟ ସହରରେ ଦୁଇଟି ଦୁନିଆ, ଗୋଟିଏରେ ନୂଆ ଡ୍ରେସ୍ ପିନ୍ଧି ମୁରୁକି ହସୁଥିବା ମଣିଷ, ଆଉ ଗୋଟିଏ ଦୁନିଆରେ ଦୁଇ ପଇସା ରୋଜଗାର ପାଇଁ ପ୍ରତି ସେକେଣ୍ଡ ସଂଘର୍ଷ କରୁଥିବା ମଣିଷ। ଜୀବନ ଅଛି ମାନେ ବଞ୍ଚିବାକୁ ହେବ। ନିଜ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦୁନିଆକୁ ରଙ୍ଗୀନ କରିବାକୁ ହେଲେ କଳା ଧଳାକୁ ବି ରଙ୍ଗୀନ ଭାବିବାକୁ ହେବ। ଏଠାରେ ଅଧିକାଂଶ ଗ୍ରାମାଞ୍ଚଳବାସୀଙ୍କୁ ସଙ୍ଗୀତର ସ ଜଣା ନଥିବା, ବଇଁଶୀ ଧରିଥିବା ଶିଖିନଥିବେ। ତଥାପି ମନରେ ବିଶ୍ୱାସ, ଏହି ବଇଁଶୀ ତକକ ବିକ୍ରି ହେବ, ଆଉ ପରିବାର ଓ ନିଜ ପେଟ ପାଇଁ କିଛି ଟଙ୍କା ରୋଜଗାର ହେବ। ଏହି ଆଶା ଓ ବିଶ୍ୱାସ ନେଇ ସୁଦୂର ବିହାରରୁ ଧାଇଁ ଆସିଛନ୍ତି। ଓଡ଼ିଶାର କୋଣ ଅନୁକୋଣରେ ଜାନିଯାତ୍ରା ପଡ଼ିଲେ ଯାଆନ୍ତି ଆଉ ବଇଁଶୀ ବ୍ୟବସାୟ କରନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା କାକଟପୁରର ବିଭିନ୍ନ ସ୍ଥାନରେ ଚାଲିଥିବା ଯାନିଯାତ୍ରା ସମୟରେ। ନୂଆ କପଡ଼ା ପିନ୍ଧା ମଣିଷ ଏ ବଇଁଶୀ କିଣିଲେ ସହର ଛାତିରେ ରହୁଥିବା ମଣିଷଙ୍କୁ ଗଣ୍ଡେ ଖାଇବାକୁ ମିଳେ। ନୂଆ ସକାଳର ଅପେକ୍ଷାରେ ରାତି କଟିବ। ସବୁରି ମୂଳରେ ବିଶ୍ୱାସ, ବିଶ୍ୱାସ ଥିଲେ ଅନ୍ଧଗଳିରେ ବି ଦର୍ପଣ ବିକ୍ରି ହୁଏ। ଠିକ୍ ଏମିତି ବିଶ୍ୱାସ ନେଇ ପୁରୀ, କାକଟପୁର ଓ ଆଖପାଖ ଅଞ୍ଚଳର ବିଭିନ୍ନ ରଙ୍ଗୀନ ପାର୍ବଣରେ ସଙ୍ଗୀତ ଜାଣିନଥିବା ବ୍ୟକ୍ତିଙ୍କ ଗ୍ରହଣରେ ବଇଁଶୀର ପସରା, ଟିକେ ଭରସା, ଟିକେ ବିଶ୍ୱାସ ଆଉ ପେଟ ପାଇଁ ସଂଘର୍ଷ। କିଛି ଟଙ୍କା ଖର୍ଚ୍ଚ କରି ବଇଁଶୀଟିଏ କିଣିଲେ ଏମାନଙ୍କ ପାର୍ବଣ ଖୁସିରେ କଟିବ। ଆପଣଙ୍କ ହସରୁ ଟିକେ ଏମାନଙ୍କୁ ମିଳିବ, ଆଉ ଉଦାସ ମୁହଁରେ ହସ ଦେଖି ଆପଣଙ୍କୁ ବି ଖୁସି ମିଳିବ। बंसी बेचते हैं, 5,000-6,000 का महीना आता है, उसी में अपना चलाते हैं। उड़ीसा में कटक भुवनेश्वर जहाँ जहाँ मेला लगता है तहाँ तहाँ विचार करते हैं। ପାର୍ବଣ କିମ୍ବା ଯାନିଯାତ୍ରା ଆସେ କାହା ପାଇଁ ଖୁସି ନେଇ ତ କାହା ପାଇଁ ଚଳିବାର ଉପାୟ ନେଇ। ଦୁଇଟି ଦୁନିଆର ସମନ୍ୱୟରେ ଏକ ଖୁସିର ଦୁନିଆ, ଭିନ୍ନ ଦୁନିଆ ଗଢ଼ିବା ପାଇଁ। ଆଜିର ଆଧୁନିକ ଯୁଗରେ ଅନେକ ମ୍ୟୁଜିକାଲ ଇନ୍ଷ୍ଟ୍ରୁମେଣ୍ଟ ପାଖରେ ହାର ମାନିଛି ଆମର ପୌରାଣିକ ଯୁଗର ଓ ପୁରାତନ ଯୁଗର ଅନେକ ବାଦ୍ୟଯନ୍ତ୍ର। ତା ଭିତରେ ଗୋଟେ ପ୍ରମୁଖ ବାଦ୍ୟଯନ୍ତ୍ର ହେଉଛି ବଂଶୀ, ଯେଉଁ ବଂଶୀ ଆଜିକା ଦୁନିଆରେ ଦେଖିବାକୁ ମିଳୁନି, କିନ୍ତୁ ସୁଦୂର ବିହାର ରାଜ୍ୟରୁ ଅନେକ ବ୍ୟବସାୟୀ ଆସିଛନ୍ତି ଆଜି ବଂଶୀ ବିକ୍ରି କରିବା ପାଇଁ। ଓଡ଼ିଶାର ବିଭିନ୍ନ ଜାଗାରେ ମେଲଣ ଲାଗିଲେ, ଯାନିଯାତ୍ରା ପଡ଼ିଲେ ସେମାନେ ସୁଦୂର ବିହାର ରାଜ୍ୟରୁ ଆସି ଆଜି କିଛିଟା ପଇସା ଇନକମ୍ କରିବା ପାଇଁ ଆଜି ବଂଶୀ ବ୍ୟବସାୟ କରୁଛନ୍ତି, ଆଉ ସେଇଥିରେ ହିଁ ତାଙ୍କର ପରିବାରର ଗୁଜୁରାଣ ସେମାନେ ଚଳାନ୍ତି। କାକଟପୁର ଆର୍ଯ୍ୟ ବିଶ୍ୱଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।